ଭାଷାର କଥା ଯଦି କୁହାଯାଏ ତାହେଲେ ପ୍ରତ୍ୟେକ କିଛି କିଛି ଜାଗାରେ ଭାଷା ଅଲଗା ଅଲଗା ହେଇଯାଏ। ସେଇଠୁ ଆରମ୍ଭ କରିବା କଥା। ଯଥା ଭୁବନେଶ୍ୱର ଆମର ଗୋଲାମନଗରୀ କ'ଣ କହନ୍ତି ସେଇଟାକୁ ରାଜଧାନୀ, ସିଏ ତ ଆଉ ଓଡ଼ିଶା ହେଇକି ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜାଗା ହେଲାଣି। ଆପଣ ଦେଖୁଥିବେ ଜାଗାମାନଙ୍କର ନା ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବିହାର ଅଧିକା ହେଇଗଲାଣି, ଓଡ଼ିଶା କମିଯାଇଛି ସେଠି। ତେଣୁ ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାଷା କିଛି ନାହିଁ। ଆପଣ ଯଦି ଜଟଣୀ ଆଡ଼କୁ ଚାଲିଯିବେ, ଆମେ ଯେମିତି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସେଠି ସେମିତି ହୁଏ ନାହିଁ। ଜଟଣୀ ଲୋକ ଥିଲେ ଖାଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ଆରେ ବୋଉ ନା ବୋଉ ଗଲେଇ, ତ ସିଏ ଗୋଟେ ପ୍ରକାରର ଭାଷା। ଆପଣ ବୋଲଗଡ଼ ବେଗୁନିଆ, ମୁଁ ଚୁମ୍ବକରେ ଡେଇଁ ଡେଇଁକି ଯିବି, ବୋଲଗଡ଼ ବେଗୁନିଆ ଆଡ଼କୁ ଚାଲିଯିବେ, ଯାଇଥିଲୁ ସେ ବୈଜନ୍ତ ପଟ୍ଟାକଟି ବାଜିକି ଆସିବୁ, ସିଏ ବାଜିକି ଆସନ୍ତି, ମାନେ ଜଷ୍ଟ ଟଚ୍ ହିମ୍ ଯେଉଁ ଆମେ କହୁ, ଯେମିତି ଟିକେ ଟଚ୍ କରିକି ଆସିବୁ, ସେ ସବୁ ବାଜିକି ଆସନ୍ତି ସେଠି। ଆପଣ ଯଦି ଆଜ୍ଞା ପୁରୀ ଚାଲିଯିବେ, ଆହା ଜଗନ୍ନାଥ ମଙ୍ଗଳ କର, ସିଏ ଯେଉଁ ଭାଷା ଆଜ୍ଞା, ସେ ଭାଷାର ତୁଳନା ନାହିଁ। ଭାଇନା ଭଲ, ସେ ନର୍ମାଲ କଥାଟା ଏମିତି ସାମ୍ନାସାମ୍ନି, ମାନେ ଇଣ୍ଟୋନେସନ ଯେଉଁଟା ଆମକୁ ପାଠ ପଢା ହଉଥିଲା ଆକ୍ଟିଂରେ, ସିଏ ପଳେଇଥିବ ବାହାରିକି ଆପଣଙ୍କ ପାଖରୁ, ଏତିକି ଜାଗାରେ ଛିଡ଼ାଇଥାଏ, ଭାଇୟା କି ଭଲ, ଏ ଜଗ ପାଖେ ଗୋଟେ ଜୋକ୍ କହୁନା। ସେ କାହିଁକି ସେମିତି ହୁଏ କଥାଟି, ତାହା କେହି ବୁଝିପାରିବେନି, କାହାକୁ ବୁଝେଇ ପାରିବେନି। ନନା ତାର ଭାଙ୍ଗ ଖାଇଦେଇଛି, ଶୁଆର ପିଲା ଭାଙ୍ଗ ଖାଇଦେଇଛି, ଶୁଆର 15 ମିନିଟ ହେଲା ଗୋଟାଏ ଜାଗା ପୋଛୁଛି, ଯେ ପୋଛୁଛି ସେ ଆଉ ଉଠୁନାହିଁ, ସେଠି ଭାଙ୍ଗର ପ୍ରଭାବ। ନନା ଆସିଲେ କହିଲେ ମନି କଣ ହେରି ଚିକି ଚିକି କଣ ହେଇଛି, ସେ କହିଲେ ନନା ଯାଇନ କି ନା କଣ ହେଲା, ନା ନନା କାଲି ପା ରାଷ୍ଟ୍ରପତି ଆସିବେ। ନନା କହିଲେ ରାଷ୍ଟ୍ରପତିଟାକୁ ଗଭର୍ଣ୍ଣର କି, ସେ ବି ସତ କଥା ଆଜ୍ଞା, ରାଷ୍ଟ୍ରପତିକୁ ଗଭର୍ଣ୍ଣର। ଆପଣ ଯଦି ପଳେଇଯିବେ ବରହମପୁର ଆଡ଼କୁ, ସେ ବିଶେଷ୍ୟ ବିଶେଷଣ କୌଣସି ସଭ୍ୟ ସମାଜ ଆଗରେ ଲଗେଇକି କହିଲା ଭଳିଆ ସାହସ ଦୁଃସାହସ ମୋର ନାହିଁ। କ'ଣ ଭାଇ ତାଙ୍କେ କଟକିଆ ଯାକ ସିନେ କରି କରୁନି କରେ ଭାକୁଡ଼ା ପିଲା, ମୁଁ ବି ସେ ଯାହା କରିବି ନା 20 ବାନ୍ଧେ। ସେ 20,000 ଦେଲେ ହିରୋଇନ୍ଠୁ ଜାବଡ଼ା ଖାଇବ, ଏଇଟା ହେଉଛି ତାର ରୋଲ୍। ସେଠିକା ଭାଷାରେ ଗୋଟେ ଜାଣିବା ନାହିଁ କିରେ, କୁନା ତ୍ରିପାଠୀ ତାଙ୍କେ କେତେ ସିନେ କରିବାର, ତୁ କ'ଣ ତୁ ହଲିଉଡ଼ ଟିକିରେ, ତ ସେ ଭାଷାର ମହତ୍ ଅଲଗା ଆଜ୍ଞା। ସେ ଟିକେ ମା ଛୁଆକୁ ଆପଣ ଦେଖିବେ ସେମିତି ହବାର ନାହିଁ ରେ ବାପା, ରାଉଡ଼ି ହବାର ନାହିଁ। ଆଚ୍ଛା ରାଉଡ଼ିଟା ଗୋଟେ ହେଉଛି ଭାରି ଭଲ କଥା। ସେଠି ଆପଣ ଯଦି ଚାଲିଯିବେ ଟପି ଟପିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଚାଲିଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷାର ତୁଳନା ଆଜ୍ଞା, ଭାରି ମିଠା ଭାଷା। ଇଏ ବା ମରି ନେଇଯିବ କାଁ ହଉ, ଏଇଟା 20 କରୁଛନ୍ତି ଓଟିଭି ବାଲେ, ଯେ ହେଟା ଯାଇକିରି ତମେ ଦିଲ୍ଲୀରୁ କରି ମରବ କାଁ, ହେନ୍ତା କରସନ୍ ଆମେ ଇନୁ କରିଥିଲେ ନା ଦେଖିଛି ତୁ। ସେ କହିଲା ହବ ତୁ ହେଟା ଟିଭିରୁ ନା ଦେଖୁ କାଁ, ତ ସେ ଭାଷାର ମହକ ଅଲଗା। ସମ୍ବଲପୁରୀ ଭାଷାରେ କେତେ ଗୁଡ଼ାଏ କଥା ଅଛି, ଆପଣ ଦେଖନ୍ତୁ ଭାଷା ବି ସେଠି ଚେଞ୍ଜ ହୁଏ। ସମ୍ବଲପୁରରେ ଯେଉଁ ଭାଷା, ସୁନ୍ଦରଗଡ଼ରେ ସେ ଭାଷା ହବନି। ସମ୍ବଲପୁରରେ ନାଇଁ ଯା କାହ ଯାଇଥିଲି ଯେ ନାଇଁ କରିପାରିଲି, ସୁନ୍ଦରଗଡ଼ରେ ଟିକେ ଭାଷା ବଦଳିବ, ନି ଖାଇକିରି ଆସବାର ତୁଇ ସବୁବେଳେ କେନ୍ତା ହେନ୍ତା କରୁଛୁ, ମୁଇଁ ନି ଯାଇପାରେ ହୋ। ଯେଉଁ ଗୁଡ଼ାକ ଲଲାବିସ୍ ବି ଅଛି, ଯେଉଁ ଗୁଡ଼ାକ ଆପଣମାନେ ଦେଖିବେ ଯେଉଁ ଛୁଆଙ୍କୁ ଗାଇକି ଶୁଣାନ୍ତି ନାନାବାୟ ଗୀତ, ସେ କଥାର ବି ମଧୁରତା ଭିନ୍ନ ଆଜ୍ଞା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେରକେଟି କଲା ମଙ୍ଗଳବାର, ଦେବତାକେ ଦେଲା ରକଦାର, ଗୁଡ଼ିଆ ବୟଲା ସୁନ୍ଗୋଲତି, ମାରିଦେଲା ଯେନ୍ ଝାପଡ଼ଗୁଟି, ଅଧଘଡ଼ିକେ ପାଇଲିଛେ ତା ମରିଯାଇଥିଲେ କେନ୍ତା ହେତା। ସେ କଥା ମଧୁର ଆଜ୍ଞା। ଇଞ୍ଚିଡ଼ ମିଞ୍ଚିଡ଼ ଧୋପ ଚିଡ଼ଚିଡ଼ ଖଇରି କାଟ ବାଘର ନାଟ ଇଟା ମିଟା ଝୋଲ ହାଡ଼ ଫୁଟେ ଫୁଟେ ମାଉସ ଫୁଟେ ଇ ଆଙ୍କିଟା ମୋର। ଭାଷାକୁ ଦେଖନ୍ତୁ କେତେ ମଧୁରତା ଅଛି। ସେଠୁ ଆପଣ ଛାଡ଼ିକି ଚାଲିଯିବେ, ଯଦି ଆପଣ ଧରି ନିଅନ୍ତୁ ଏପଟେ କେଉଁଝର କରଞ୍ଜିଆ, ଗୋଟେ ବାଥୁଡ଼ି ସମ୍ପ୍ରଦାୟ ଅଛନ୍ତି ବିକିବାକୁ ଆସନ୍ତି ମହୁ, ସେ ଯାହା ବୁଝିଥିବ ଆଜ୍ଞା ସେଇଆ, ବଡ଼ ବୋତଲ ଛୋଟ ବୋତଲ ହିସାବ ବୁଝିଛି ସିଏ, ଆଉ କିଲୋ ଅଧ କିଲୋ ସେ କିଛି ବୁଝୁନଥିଲା। ଆମ ଛୋଟବେଳେ ଆସୁଥିଲେ ଆମେ ସବୁ ମାର୍କ କରିଛୁ ତାକୁ ଦେଖିଛୁ, ସେଟା କେତେ ହେତା କୁ 20 ଟଙ୍କା। ଆଚ୍ଛା ଛୋଟ ବୋତଲଟା 20 ଟଙ୍କା, ବଡ଼ ବୋତଲଟା କାହିଁକି 10 ଟଙ୍କା ହବ, ଆପଣ ତାକୁ ପଚାରି ପାରିବେନି, ସେ ବୁଝିଛି। ସେ ଗୋଟେ ଲିରିକାଲ କଥା ଆଜ୍ଞା, ଆପଣ ହଠାତ୍ ବୁଝି ନ ପାରୁନି, ତା କଥା କହିଥିଲି ତୁ ଗୁଟକି ଗୁଟକି ଯାଇଥିଲୁ ତୁ କେତେ କେତେ ଚାଲୁ ଦେଖୁ ତା, ତ ଗୀତ ଗାଉଛି, ଗପ କହୁଛି, କ'ଣ କହୁଛି, ବୁଝିବାଟା ବଡ଼ ଡିଫିକଲ୍ଟ ହୁଏ ବେଳେବେଳେ। ଆପଣ ଯଦି ପଳେଇ ଆସିବେ ବାରିପଦା, ବାରିପଦା ଗୋଟେ ସଂସ୍କୃତି ସମ୍ପନ୍ନ ଜାଗା, ଏବଂ ସେ ହଠାତ୍ କି ନେପଞ୍ଚ ଡୁଙ୍ଗା କେନେ ଜଳେ, ହଠାତ୍ କିଛି କଥା ବୁଝି ନ ହେଇପାରେ, ବେ ଚିରୁଣ୍ଟା ଦେଇଥି ମତାଟା ଖାଙ୍କିମି, ବୁଝିଲେ ପାନିଆଟା ଦେଇ ମୁଣ୍ଡଟା କୁଣ୍ଡେଇବି, ଯେ ବାରିପଦା ଲୋକ ହେଇନଥିବ କ'ଣଟା ବୁଝିବ ଆଜ୍ଞା, ଛତୁରେ ମୋତେ ବୁଝେଇଲେ। ଆପଣ ବାଲେଶ୍ୱରରେ ବି ମଧ୍ୟ ଭାଷା ଟିକେ ଭିନ୍ନ ହବ, ୟାଙ୍କର କେନେ କହନ୍ତି, ଏ କିସ କୁହନ୍ତି, କିନ୍ତୁ ଭାଷା ବେ ବାପା ବେ 10 ପଇସା ଦେନି ବେ କିସ କରିବୁ, ନଡ଼ୁଆ ଖାଇତେ ଯିମି। ସେ ଖାଇତେ ଯାଇତେଟା ଯୋଉଟା ବେଙ୍ଗଲ ପ୍ରଭାବ ଅଛି, ସେ ଜାଗାର ଭାଷା ସେମିତି। ତେଣୁ ସେ ବେଙ୍ଗଲ ପ୍ରଭାବ ଖାଁ ପୁଣି ଦେବି, ଜାଣିଛୁ ନା ବେ କିସ ଛୁଆ,
ସେ କଥା ମହତ୍ତ୍ୱ ଅଲଗା। ଆପଣ ଏଇଟା ଆସିଯିବ ଜିମି ଖାଇମି ଇଏ ପାଖାପାଖି ଆପଣଙ୍କର ଯାଜପୁର ପର୍ଯ୍ୟନ୍ତ ପଳେଇ ଆସିବ। ତାଳଚେର ଢେଙ୍କାନାଳ ମୋ ଭାଇ ଧର୍ମେନ୍ଦ୍ର ଭାଇ ଏରିଆ, ସିଏ ଭାଇ ବଡ଼ ମାନେ ମସ୍ତ, ସିଏ ଇଂରାଜୀ ମଧ୍ୟ କହିବେ ଅତି ବେ ହୁଇ ଆର ଗୁଇଙ୍ଗି ନା ହାର ଆମ ସିନେମା ଗୁଇଙ୍ଗି ତୁଇ କିରା ପାଇଁ ପଛରୁ ଡାକୁ କହିଲା କିରା ଛବି ଖେଳୁଛି ହାରା ଜୁସ ଜୋସ୍ ଦେଖି ଗେଇଛି ନିକା ସାରୁ ଗାଁ ହାରା ଜୁଡ଼ ମାରିକି ଗୁଡ଼ ଭାଙ୍ଗୁଛି ବେ ହାରା ଗୁଟେ ମାରିବି ନୁଟେ ପାଣି ପିଇବୁ ତୁ କିରା ଭାବୁ ମତେ। ଭାଷାର ମହକ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ବଢ଼ିଆ, ଆମ ଭାଷା କେତେ ଭିନ୍ନ। ଏବଂ ଆପଣ ସେଠୁ ଯଦି ପାର ପାଇକି ଚାଲି ଆସିବେ କଟକ, କଟକ ଇଜ୍ ଟ୍ରୁଲି ଏ କସ୍ମୋପଲିଟନ ସିଟି। ଓହ କାହିଁ କହୁଛନ୍ତି ଏବେ ତୋ ବାଗୁଡ଼ା ଆମେରିକା ଯାଇଥିଲା, କିଛି କଥା ନାହିଁ ଏଇଠୁ କଥା ଆରମ୍ଭ ହବ। କିଏ କହିଛି ମୋ ବାପା ଆମେରିକା ଯାଇଥିଲେ, ତୋ ବାବା ଆମେରିକା ଯାଇଥିଲା ସତ, ଆଖି ଛୁଇଁଲୁ ଧବଳେଶ୍ୱର ରାଣ ପକେଇଲୁ ହଁ ଭାଇ ଯାଇଥିଲେ, ତୋ ବା କେମିତି ଗଲା ଚାଲିଗଲା ଏଠୁ ଆମେରିକା ବାଟ ଅଛି ଏବେ ର ହଁ କହ କମନି କହ ନାଇଁ ବାପା ଯାଇଥିଲେ ଉଡ଼ିକି ଯାଇଥିଲେ ତୋ ବାବା ଚଢ଼େଇ ଉଡ଼ିକି ଯାଇଥିଲା ଆ ନାଇଁ ଭାଇ ପ୍ଲେନ୍ରେ ଯାଇଥିଲେ କ'ଣ ଦେଖେ ତୋ ବାବା ସେଠୁ କ'ଣ ଦେଖିଲେ କହିଲୁ କହିଲୁ ମେତେ ଛୁଇଁ କହିଲୁ ମେତେ ରାଣ କହିଲୁ ନାଇଁ ସିଏ ଦେଖିଲେ ଲୋକ ଅଛି ନୋକ ଆମ ଭଳିଆ ନୋକ ତୋ ବାବା ଦେଖିଛି ଦୁନିଆଁ କ'ଣ ଦେଖିଲୁ ନା ଲୋକ ଗୋରା ଗୋରା ଫେୟାର୍ରେ ନବନି ନଗଉଥିବେ ଆଉ ସେ କହିବ ମୋ ବାପା ମୋ ବୁନିଆଦରେ କୁଆଡ଼େ ଯାଇନଥିଲା ସବୁବେଳେ ଏଇଠି ଅଛ ବାଟ କିଛି ନାହିଁ ଆପଣଙ୍କର ଜେଡ଼ା ବଡ଼ ଲୋକ ପ୍ରଶାନ୍ତ ନନ୍ଦ ମୋ ବୋଉ କ'ଣ ନେକ୍ୟ ଚର୍ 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 କ'ଣ ଡାଇରେକ୍ସନ୍ ଦେବ କ'ଣ କରିବ ସେ କଥାଟାର ନୋଟ୍ଟା ଆପଣ ଦେଖନ୍ତୁ କେତେ ହାଇପର୍ ସ୍ତରରେ ଥାଏ। ଏବଂ କଟକରେ କେବଳ ଓଡ଼ିଆ ଲୋକଙ୍କର କଥା ନୁହେଁ, କଟକରେ ବିଭିନ୍ନ ଘଟଣା ମିଶିକି ଅଛି। ଆପଣମାନେ ଦେଖନ୍ତୁ ଆପଣମାନେ କଟକରେ ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ହିନ୍ଦୀଟା ପୃଥିବୀରେ କୌଣସି ହିନ୍ଦୀ ଜାଣିଥିବା ଲୋକ ବୁଝିବାର କୌଣସି ସମ୍ଭାବନା ନାହିଁ। ତୁମରି ବିଶ୍ୱାସ କର କି ନିତା ବାରିଶ ହିନ୍ ଆମରି ଗଲିକା ଅନ୍ଦର ଘୁସ ସାକୋଗିନି ଆରେ ଆଣ୍ଟା ଆଣ୍ଟା ତ ପାନି ପରା ମେ ଡେ ଡେ କା ଘର କା ଗନ୍ଦର ଗେଇନ୍ କଣଟା ବୁଝିବେ ଆପଣ ମତେ ବୁଝନ୍ତୁ। ତା ଦେହରେ ନା ହେଇ ମ ବକ୍ସି ବଜାର ମେ ଯୋଉ ବାଟା ଦୋକାନ ହାନି ଉସକେ ତାଲେ ମେ ଖଡ଼ା ହୋଇଥା ମେରେ କୋ ରାମ ଭାଇ ଆଗେ ପୁଛତା ହେଇ ବେ ତତେ ପା କଦଳୀ ଆଣିବାକୁ କହିଥିଲି ଯେତିକି ଓଡ଼ିଆରେ କହିଲା ସେଟା ଇନଭେଟେଡ୍ କମା ଭିତରେ ରହିବ ଫାଣ୍ଟାଷ୍ଟିକ। ସବୁ ଭାଷା ଲୋକ ଅଛନ୍ତି ଆଜ୍ଞା, ଯୋଉ ବେଙ୍ଗଲୀ ଭାଇମାନେ ଅଛନ୍ତି ତାକୁ କୋଉ ବେଙ୍ଗଲୀ ତା ବୁନିଆଦରେ ବୁଝିବାର କିଛି ସମ୍ଭାବନା ନାହିଁ ଯିଏ କଲିକତାରୁ ଆସିଥିବ। ଆରେ ସେ ସାଜେନା ଗଛର ଉପରେ ମାଙ୍କଡ଼ଟା ନେମି ପଡ଼ିଲ ଟିକେ ଧୋ ଧୋ କରିଦିବ, ଇଏ ହେଉଛି ବେଙ୍ଗଲୀ ବଙ୍ଗଳା ଭାଷା। ନହେଲେ ତଖୁ ତାକେ ପଖାଲ ବାଡ଼ିକି ରଖିଆଛି କୁଆଡ଼େ ଗିଏଛିଲି ତୁଇ, ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଟାକୁ ଟିକେ ଖାଲି ବୁଲା ହେଇଛି। ଇଏ ହେଉଛି ଭାଷାର ମହତ୍ଵ ଆମର। ଆଉ ରହିଲା ଯୋଉ ସାଉଥ୍ ଇଣ୍ଡିଆନ୍ ଭାଇମାନେ ଅଛନ୍ତି, ମୋଷ୍ଟଲି ମୁଁ ବହୁତ ରିକ୍ସାରେ ବୁଲିଛି ସେତେବେଳେ ଜାଣିବା ପାଇଁ କ'ଣ କଥା, ଅଧା କଥା ପ୍ରଥମରୁ ବୁଝି ହେଇପାରୁନଥିଲା। ସେ ମୁଁ ଥରେ ଆଜ୍ଞା କଟକରେ ସେତେବେଳେ ଟେଲିଭିଜନ୍ ଥିଲା, ଟେଲିଭିଜନ୍ ସେଣ୍ଟରଟା କଟକରେ ଥିଲା, ମୁଁ ବାଦାମବାଡ଼ରେ ଥରେ ମୋ ଗାଡ଼ି ଖରାପ ହେଇଗଲା, ମୁଁ ଗୋଟେ ରିକ୍ସାକୁ ଡାକିଲି, ମୁଁ କହିଲେ ଯିବୁ ସେ ରିକ୍ସାବାଲା ସାଙ୍ଗରେ ମୋ କଥୋପକଥନ ଶୁଣନ୍ତୁ, ଭେରି ଇଣ୍ଟରେଷ୍ଟିଂ। କହିଲା କୁହନ କାତ କହୁଛି ତୁ, କେତେ ବାଡ଼ ଲୋକ ଅଛନ୍ତି ଗାଣ୍ଠି ପିନ୍ଧିଛନ୍ତି, ମୁଁ କ'ଣ ତତେ ମନେ କରିବୁ, କ'ଣ କାତ କରୁଛି ମଣ୍ଡ ଖରାପ ଅଛି। କହିଲା ରେ ଏତେ କଥା ନାହିଁ ତୁ ଯିବୁ ନା ନାହିଁ କ'ଣ କାତ, ମୁଁ କହିଲା ରେ ଟିଭି ଷ୍ଟେସନ କ'ଣ ଟିଭି ଯିବୁ ସବୁ ଯିବ। କହିଲା ହଉ ଠିକ୍ ଅଛି, ମୁଁ ବସି ପଡ଼ିଲି, ବସି ପଡ଼ିଲା ପ୍ରେ ମୂଲ ଛିଡ଼େଇବାକୁ ପଡ଼େ। କହିଲା ରେ କେତେ ପଇସା ଦେବୁ, କ'ଣ କାତ ବାବୁ ତୁ କ୍ୟାତ ବାଟ ଲୋକ, ମୁଁ କୁହନି ତତେ ପଇସା କଥା, ସେ କାନ୍ଦ ନୋଟକୁ ଆସିଗଲା ପୁରା। ମୁଁ କହିଲା ଭାଇ ମୋ ଭୁଲ ହେଇଛି, ତତେ 30 ଟଙ୍କା ଦେବି, ଯିବ ବାବୁ। ମୁଁ କହିଲି ହଉ 30 ଟଙ୍କା ହଠାତ୍ କିନି କହିଦେଲି ବୋଧେ ଅଧିକା ପଇସାଟା, ମୁଁ ଜାଣିପାରୁନି ରିକ୍ସା ଯାଉନି। ମୁଁ କହିଲି ନାଇଁ ଗୋଟେ କାମ କର ତୁ 20 ଟଙ୍କା ନେ। କହିଲେ ଯେବ ବାବୁ, ମୁଁ କହିଲି ହେଁ ଇକ 30ରେ ହଁ କହୁଛି 20ରେ ହଁ କହୁଛି। ମୁଁ କହିଲି ତୁ ଗୋଟେ କାମ କର 10 ଟଙ୍କା ନେବି, ନା ଯେବ ବାବୁ। ମୁଁ କହିଲି ଆରେ ପାଗଳ ମୁଣ୍ଡ ଖରାପ, ତୁ 30ରେ ହଁ କହୁଛୁ 20ରେ ହଁ କହୁଛୁ 10ରେ କହୁଛୁ କ'ଣ କଥା କ'ଣ। ମୋତେ ରିକ୍ସାବାଲା ବୁଝେଇଲା, ସେ କ'ଣ କାତାସି ସିଏ ତୁମେ 30 ଟଙ୍କା ଦେବ ତ ନଈକୁଲୁ ବାଟେ ରିଙ୍ଗ ରୋଡ଼ ଅଛନ୍ତି, ସେ ରିଙ୍ଗ ରୋଡ଼ ଆସିଛନ୍ତି ତୁ ସେଠାରେ ତଣ୍ଡା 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 ପାବନ ଖାଇକିରି ଟିଭି ଷ୍ଟେସନରେ ପାଞ୍ଚୁ, ତ 20 ଟଙ୍କା ଦେବୁ ବବୁ। ସେ ଫାଟ ପୋଲ ଅଛନ୍ତି ପଟା ପୋଲ, ସେ ଫାଟ ପୋଲ ବାଟେ ଦକଡ ସେକଡ ଗାନ୍ଧ ଗାନ୍ଧ ଦକଡ ସେକଡ ଗାନ୍ଧ ଗାନ୍ଧ ଏଇକିରି ଟିଭି ଷ୍ଟେସନରେ ପାଞ୍ଚୁ। ଆ 10 ଟଙ୍କା ଦେବୁ ବାବୁ, ମୁଁ ବସିବୁ ତୁ ଚଲେଇବୁ।